ମତେ ଭଲ ପାଉଥିବା ଓଡ଼ିଶାର କିଛି ଲୋକ ଯେଉଁମାନଙ୍କୁ ବହୁତ ବାଧିଛି ମତେ ଯେଉଁ ଭଳିଆ ଗାଳି ଦେଇଛନ୍ତି ସେମାନେ କିଛି ପର୍ଟିକୁଲାର ଲୋକଙ୍କୁ ବିରୋଧ କରୁଥିଲେ ସିନେମାକୁ ବିରୋଧ କରୁନଥିଲେ ମୁଁ ଯାହା ଜାଣି ଶୁଣିବାକୁ ପାଇଛି ଆଉ ଯେଉଁ କହୁଛନ୍ତି ଯେ ସିନେମାଟା ରିଲିଜ୍ ହେଇନାହିଁ ବୋଲି ସେଇଟା ଗୋଟେ ବହୁତ ବଡ଼ ମିଛ କଥା ବିକଜ୍ ସିନେମା ବର୍ତ୍ତମାନ ଚାଲିଛି ଆଇଲେକ୍ସରେ ସମ୍ବଲପୁର ଆଇଲେକ୍ସରେ ତିନିଟା ଶୋ ଅଛି ରାମର କିନ୍ତୁ ମାଇଣ୍ଡ ଗେମ୍ର ଗୋଟିଏ ଶୋ ଅଛି ଯିଏ ବି କହୁଛନ୍ତି ଯେ ଚାଲି ନାହିଁ ଭୁଲ କଥା ଆଉ ଯେଉଁଦିନ ଏ କଥାଟା ମାନେ ମୁଁ ତ ଦେଖିବାରେ ୱେଷ୍ଟର୍ନ ଓଡ଼ିଶାରେ ଯେହେତୁ ମୁଁ ବର୍ତ୍ତମାନ ଅଛି ଦୁର୍ଗା ପୂଜା ସମୟ ମୁଁ ଘରକୁ ଆସିଛି ସବୁଆଡ଼େ ସିନେମା ଲାଗିଛି ଆଉ ମାଇଣ୍ଡ ଗେମ୍ ମାତ୍ର ତିନିଟା କି ଚାରିଟା ଜାଗାରେ ଲାଗିଛି ଓଡ଼ିଶାରେ ରାମ ବର୍ତ୍ତମାନ ଚାଳିଶଟା ନା କେତେଟା ପଚାଶଟା ସେଣ୍ଟର୍ରେ ଲାଗିଛି ସୋ ମୋତେ ଲାଗୁନାହିଁ କି ରାମକୁ ରିଲିଜ୍ କରାଯାଇ ନାହିଁ ନା ସେମିତି କିଛି ନାହିଁ ୟା ପଛରେ ଗୋଟେ ପାୱାର ପ୍ଲେ ହେଇଛି ଗୋଟେ ପାୱାର ଗୋଟେ ଶକ୍ତି ପ୍ରଦର୍ଶନ ହେଇଛି ଆପଣଙ୍କ ବିରୋଧରେ ଗୋଟେ ଷଡ଼ଯନ୍ତ୍ର କନ୍ସ୍ପିରେସି ଏବଂ ଯେଉଁ ପ୍ରଯୋଜକମାନେ ଏଇଠି ଏକାଠି ହେଇଥିଲେ ମୁଁ ତ କାହିଁ ତାଙ୍କର ଫିଲ୍ମ କେବେ ନିକଟରେ ଆସିଥିବାର ବଡ଼ ମୁଭିର ମୁଁ ଜାଣିନି ଟୁଟୁ ନାୟକ ତାଙ୍କ ବାପା ଫିଲ୍ମ କରୁଥିଲେ ଟୁଟୁ ନାୟକ କେଉଁ ମୁଭି କରିଛନ୍ତି ଏବେ ମୁଁ ଜାଣିପାରୁନି ଏଇଟା ଗୋଟେ କନ୍ସ୍ପିରେସିର ଆପଣ ଶିକାର ହେଇଛନ୍ତି ମୁଁ ତ ବହୁତ ଆଶ୍ଚର୍ଯ୍ୟ ହେଉଛି ଯେ ଯେଉଁ ଯେଉଁ ଟୁଟୁ ଭାଇ ମୁଁ ଯାହାକୁ ଟୁଟୁ ଭାଇ ବୋଲି କହେ ସିଏ ଚାରିଦିନ ତଳେ ମାନେ ଯେଉଁଦିନ ମୋ ନାଁରେ କମ୍ପ୍ଲେନ୍ କଲେ କି ବ୍ୟାନ୍ କରିଦେଲୁ ବୋଲି ତାର ଚାରିଦିନ ପୂର୍ବରୁ ସିଏ ଆସିକି ମାଇଣ୍ଡ ଗେମ୍କୁ ଏମିତି ତାରିଫ କଲେ ଆଉ କହିଲେ ଯେ ଏଇଟା ମନୋଜ ହିଁ କରିପାରିବ ସିଏ ହଠାତ୍ ଓଲଟିଗଲେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ